ଚାଲିଛି ବିବାହ ଋତୁ, ଆଉ ଏଇ ଋତୁରେ ବ୍ରାଇଡ୍ଙ୍କର ପ୍ରଥମ ପସନ୍ଦ ବ୍ରାଇଡାଲ ଲୁକ୍। ମେକଅପ୍ ପୂର୍ବରୁ କରିବେ କେଉଁ ଫେସିଆଲ, କେମିତି କରିବେ ନିଜର ହେୟାରଷ୍ଟାଇଲ, ଏନେଇ ଟିପ୍ସ ଦେବେ ମେକଅପ୍ ଆର୍ଟିଷ୍ଟ ସୋନୁ। ଏବେ ଯେଉଁଟା ଚାଲିଛି ଏୟାରବ୍ରଶ ମେକଅପ୍, ତ ସେଥିରେ ଟିକେ କ'ଣ ନା ଟାଇମ୍ ଟିକେ ଅଧିକା ଲାଗେ, ବଟ୍ ଆମର ସ୍କିନ୍ ଟିକେ ନ୍ୟାଚୁରାଲ ଦେଖାଯାଏ ଆଉ ଫ୍ଲଲେସ୍ ରହେ, ଆଉ ସେଇଟା ଟିକେ ଲଙ୍ଗ ଲାଷ୍ଟିଂ ରୁହେ। ଆମ ସହ ଦେଖୁଥାନ୍ତୁ ବାରବାଟୀ ଧୋଳେଇ।